ପଙ୍ଗପାଳ ଆକ୍ରମଣ ଦେଶକୁ ସତର୍କ କଲା ଜାତିସଂଘର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ସେଥିପାଇଁ ଅଧିକ ସତର୍କତାମୂଳକ ପଦକ୍ଷେପ ନେଲେ କେନ୍ଦ୍ର ସରକାର ଏଥିପାଇଁ ଷୋହଳଟି ରାଜ୍ୟକୁ ସତର୍କ କରିଛନ୍ତି ସରକାର ଯାହା ମଧ୍ୟରେ ରହିଛି ପଙ୍ଗପାଳଙ୍କ ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଏପ୍ରିଲ ମାସରେ ପାକିସ୍ତାନରୁ ଆସିଥିବା ପଙ୍ଗପାଳ ରାଜସ୍ଥାନରେ ପ୍ରଥମେ କ୍ଷୟକ୍ଷତି ଘଟାଇଥିଲେ ଆଗକୁ ମୌସୁମୀ ଆସୁଛି ଏଥିପାଇଁ ପଙ୍ଗପାଳ ସେମାନଙ୍କ ଗତି ପରିବର୍ତ୍ତନ କରିପାରନ୍ତି ସରକାରୀ ସୂଚନା ଅନୁସାରେ ବର୍ତ୍ତମାନ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଅଛନ୍ତି ପଙ୍ଗପାଳ କିନ୍ତୁ ଆଶ୍ଚର୍ଯ୍ୟର କଥା କିଛି ଏମିତି ପ୍ରଜାତିଙ୍କୁ ସମ୍ବଲପୁର କୁଚିଣ୍ଡାରେ ଦେଖିବାକୁ ମିଳିଛି ଯେଉଁମାନେ କି ପଲ ପଲ ହୋଇ ଗଛ ଗୁଡ଼ିରେ ଲାଗି ରହିଛନ୍ତି ଯାହାକୁ ଦେଖିଲେ ପଙ୍ଗପାଳ ଭ୍ରମ ସୃଷ୍ଟି ହେଉଛି ତେବେ ଏନେଇ ସରକାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି କିନ୍ତୁ ପଙ୍ଗପାଳ ଭଳି ଦେଖାଯାଉଥିବା ଏହି କୀଟଙ୍କୁ ନେଇ ଚାଷୀଙ୍କ ମଧ୍ୟରେ ଛନକା କାରଣ ପଞ୍ଜାବ ମଧ୍ୟପ୍ରଦେଶ ମହାରାଷ୍ଟ୍ର ଗୁଜରାଟ ରାଜସ୍ଥାନରେ ପଙ୍ଗପାଳ ଯୋଗୁଁ ବ୍ୟାପକ ଚାଷ ନଷ୍ଟ ହୋଇସାରିଛି ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପଙ୍ଗପାଳ ଦିନକୁ 150 କିଲୋମିଟର ଯାଇପାରନ୍ତି ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଗୋଟିଏ ବର୍ଗ କିଲୋମିଟର ପରିଧିରେ ଆସୁଥିବା ପଙ୍ଗପାଳ ସର୍ବାଧିକ 35,000 ଲୋକଙ୍କ ପାଇଁ ଥିବା ଖାଦ୍ୟ ଖାଇପାରନ୍ତି ସରକାରଙ୍କ ପଙ୍ଗପାଳ ସତର୍କତା ସଂଗଠନ ସଦସ୍ୟଙ୍କ ଅନୁସାରେ ରାଜସ୍ଥାନରେ ଗତ 4 ଦିନ ହେବ ପଙ୍ଗପାଳଙ୍କ ଗତିବିଧି ଲକ୍ଷ୍ୟ କରାଯାଇନାହିଁ ତେବେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ପଙ୍ଗପାଳ ନିୟନ୍ତ୍ରଣ ପାଇଁ ହେଲିକପ୍ଟର ସାହାଯ୍ୟରେ ଆକାଶମାର୍ଗରୁ ରାସାୟନିକ ପ୍ରୟୋଗ କରିବେ ସରକାର ତେବେ ପୂର୍ବରୁ ଡ୍ରୋନ୍ ନିଆଁହୁଳା ଏବଂ ଟ୍ରାକ୍ଟର ସାହାଯ୍ୟରେ ପଙ୍ଗପାଳ ଦମନ ପାଇଁ ରାସାୟନିକ ପ୍ରୟୋଗ କରାଯାଇଥିଲା ରାତିରେ ଗଛରେ ଆଶ୍ରୟ ନେଇଥିବା ପଙ୍ଗପାଳଙ୍କ ଉପରେ ରାସାୟନିକ ପ୍ରୟୋଗ କରାଯାଇଥିଲା ସବୁ ପ୍ରୟାସ ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବେ ପଙ୍ଗପାଳ ଦମନ ଦିଗରେ ସଫଳ ହୋଇପାରିଲେନି ସରକାର ଖରିଫ୍ ସିଜିନ୍ ଆରମ୍ଭ ହେଲାଣି ସେଥିପାଇଁ ସରକାର ସମ୍ପୂର୍ଣ୍ଣ ପଙ୍ଗପାଳ ଦମନ ପାଇଁ ପ୍ରସ୍ତୁତ ହେଉଛନ୍ତି ବ୍ୟୁରୋ ରିପୋର୍ଟ ଦର୍ଗ ଷ୍ଟର୍ଟିନ୍